ଗୋଟେ ଫଳନ୍ତି ଗଛ ଦେଖିଛ? ଯେତେବେଳେ କାହା ବାଇରେ ଗୋଟେ ଫଳନ୍ତି ଗଛ ଫଳିଥିବ ନା, ତ ସାଇଡ଼୍ ଘରବାଲା ବି କହୁଥିବେ କି ଏ ଗଛ ଆମର, ତା ଶାଖା ଆମ ଆଡ଼ିକି ଲମ୍ବି ଯାଇଛି। ସାଇଡ଼୍ ଘରବାଲା କହୁଥିବେ କି ଏ ଗଛ ଆମର, କାହିଁକି ନା ଆମ ଜାଗାକୁ ଢଳି ପଡ଼ିଛି। କାହିଁକି? କାହିଁକି ନା ଗଛ ଫଳ ଦେଉଛି, ଆମେ ବି ଫଳ ପାଇବା। କିନ୍ତୁ ଠିକ୍ ଟାଇମ୍ରେ ଯଦି ବାତ୍ୟା ଆସିଲା, ଲକ୍ଷ୍ୟ କରିଛ, ସେ ଗଛକୁ କେହି ବି ବଞ୍ଚେଇବାକୁ ଚାହାନ୍ତିନି। ଯିଏ ତା ଓନର୍ ବି ବଞ୍ଚେଇବାକୁ ଚାହେଁନି କି ଯିଏ ଦାବି କରେ କି ଏ ଗଛ ମୋର, ସେ ବି ବଞ୍ଚେଇବାକୁ ଚାହେଁନି। କିଏ ବଞ୍ଚେଇବାକୁ ଚାହେଁ? ତା ନିଜର ଚେର, ନିଜର ମୂଳ। କାରଣ ପବନ ସହିତ ଲଢ଼େଇ କରିବା ପାଇଁ ନା ତା ମୂଳ, ତା ଚେର ମଜବୁତ ହେଇଥିବା ଦରକାର। ସାଙ୍ଗମାନେ, ଆମ ମଣିଷ ଲାଇଫ୍ ବି ସେଇଭଳିଆ। ଯଦି ଆମେ କୌଣସି ଜବ୍ କରୁଛେ କି ପଇସା ଇନକମ୍ କରୁଛେ ନା, ସମସ୍ତେ ଆସିକି କହିବେ ଆମ ସାଙ୍ଗ, ଆମ ସମ୍ପର୍କୀୟ, ଆମ ଭାଇ। କିନ୍ତୁ ଯେତେବେଳେ ତୁମେ ଖରାପ ପରିସ୍ଥିତିରେ ପଡ଼ିବ ନା, କେହି ଦେଖା ଦେବେନି। କେବଳ ସେଇମାନେ ତୁମକୁ ସାହାଯ୍ୟ କରିବେ ଯେଉଁମାନେ ତୁମର ଚେର, ଯେଉଁମାନେ ତୁମର ମୂଳ ହେଇଥିବେ। କିଏ? ବାପା ଆଉ ମା ଆଉ ପରିବାର। ତ ସାଙ୍ଗମାନେ, ଯେତେ ଯାହା କରିଦିଅ, ଯେତେ ପଇସା ଇନକମ୍ କରିଦିଅ, ଯେତେ ଫ୍ରେଣ୍ଡ ସର୍କଲ୍ ବନେଇ ଦିଅ, କିନ୍ତୁ ସବୁବେଳେ ପ୍ରାୟୋରିଟି ତୁମ ଫ୍ୟାମିଲି, ତୁମ ମା ବାପାଙ୍କୁ ଦେବାକୁ ଭୁଲିବନି। ତୁମମାନଙ୍କର ଗୋଟାଏ ସେୟାର ନା 10ଟା ଲୋକଙ୍କର ମାଇଣ୍ଡ ଚେଞ୍ଜ କରିଦେବ। ତ ଏ ଭିଡ଼ିଓଟା ସେୟାର କରିବାକୁ ବି ଭୁଲିବନି। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।